ବୋଉ କଣ କରୁଛ? ବିନ୍ ତୋଳୁଛି। ବିନ୍ ତୋଳୁଛ? ହଁ। ବିନ୍ ଗଛ ପୁରା ଲଟାରେ ଏମିତି ମାଡେ। ଇଏ ବୁଦା ବିନ୍। ଓ ବୁଦା ବିନ୍ ଗୋଟେ ଅଛି। ହଁ। ବୋଉ କଣ କରୁଛ? ବିନ୍ ତୋଳୁଛି। ଏଇଟା କଣ ବିନ୍ ଗଛ? ହଁ। ଏଇଟା ଗଛଟା କଣ ଏମିତି ହେଇଛି? ବିନ୍ ଗଛ ବା ଲଟାରେ ମାଡେ। ଇଏ ବୁଦା ବିମ୍ ଲଟା ବିମ୍ ସାଡେ ଲାଗିଛି। ହଁ କୋଉ ବିନ୍ ଟା ଭଲ? ଏଇ ବୁଦା ବିନ୍ ନା ଲଟା ବିନ୍? ଏ ବୁଦା ବିମ୍ ଟା ଭଲ, ଫଳ ଅଧିକା, ଆଉ ବି ଖାଇପାରନ୍ତି ନାଇଁ, ପକ୍ଷୀ ଜନ୍ତୁ ଜୁନ୍ତା ଚଢେଇ ଖାଇପାରନ୍ତି ନାଇଁ। ଅଧିକ ଦିନ କୋଉଟା ରହେ? ଏଇ ଗୋଟାକ ବୁଦା ବିମ୍ ଟା। ଅଧିକ ଦିନ ବୁଦା ବିନ୍ ଟା ରହେ। ହଁ। ଲଟା ଟା ଜଲ୍ଦି ମରିଯାଏ। ହଁ। ଫଳ କମ। ଫଳ କୋଉଥିରେ ଅଧିକା? ଫଳ ଏଇ ବୁଦା ବିମ୍ ରେ। ବୋଉ ଇଏ କେମିତି ଲଗା ହୁଏ? ଇଏ ଧାରି ହୁଏ, ଲଗା ହୁଏ। ସିଏ ବି ଧାରି ହୁଏ, ଲଗା ହୁଏ। ଏତିକି ତଫାତ୍, ଇଏ ରଞ୍ଜା ପୋତା ହୁଏନି, ସେଥିରେ ରଞ୍ଜା ପୋତା ହୁଏ। ଇଏ ଫଳ କେତେ ଦିନ ଭିତରେ ହୁଏ? 1.5 ମାସ ଭିତରେ ହୁଏ। ବୋଉ ଆଉ ସେ ଯୋଉ ଲଟା ବିନ୍ ଟା ସିଏ କେତେ ଦିନ ଭିତରେ ହୁଏ? ସିଏ ବି 1.5 ମାସ ଭିତରେ ହୁଏ। ସେ ଲଟା ବିମ୍ ଦେଖିବୁ। ହଉ ଚାଲ। ଏଇଟା ହଉଛି ଲଟା ବିମ୍ ହେଲା। ଏମିତି ଲଟାରେ ମାଡିଛି ନା? ହଁ। ହଁ। ଦେଖିଲୁ? ହୁଁ। ଟିକେ କମ ଫଳ ଆଉ। ହଁ ତା ଅପେକ୍ଷା ଆର ଫଳ ଟା ଟିକେ କମ ନା? ହଁ।